ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି ମୂଳାରେ। ଆପଣ ତ ମୂଳାରେ ଅନେକ ଗୁଡ଼ିଏ ଆଇଟମ୍ ଖାଇଥିବେ, କିନ୍ତୁ ମୂଳାରେ ମୁଁ ଆଜି ଆପଣମାନଙ୍କ ପାଇଁ ସାଙ୍ଗରେ ସେୟାର କରିବି ଆ ପାଇଁ ସବୁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଆସନ୍ତୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ଏଠି ଚାରୋଟି ବଡ଼ ବଡ଼ ମୂଳାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ବଡ଼ ବାଉଲ୍ରେ ଏଠି ମଟର ନେଇଛି, ଆଉ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। ଅଳ୍ପ ଗାର୍ନିସିଂ ପାଇଁ ଧନିଆ ପତ୍ର ନେଇଛି। ଏବେ ଆମେ ବେସର ପ୍ରସ୍ତୁତ କରିବା। ଦେଖନ୍ତୁ, ଦୁଇ ବଡ଼ ଚାମଚ ଏଠି ସୋରିଷକୁ ନେଇଛି, ଆଉ ଗୋଟେ ବଡ଼ ଚାମଚ ଜିରା ନେଇଛି, 5-7 କୋଲ ରସୁଣ ନେଇଛି, ଆଉ 2 ଶୁଖିଲା ଲଙ୍କାକୁ ନେଇଛି। ଏସବୁ ମସଲାକୁ ଗ୍ରାଇଣ୍ଡର୍ରେ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସୋରିଷ ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 2-3 ବଡ଼ ଚାମଚ ଏଠି ରିଫାଇନ୍ ତେଲକୁ ନେଇଯାଇଛି। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଗୋଟେ ବଡ଼ ଚାମଚ ଏଠି ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଯେଉଁ ବାଟିକି ରଖିଥିବୁ ସୋରିଷ ମସଲାକୁ ଏଥିରେ ଦେଇଦେବା। ସୋରିଷ ମସଲାକୁ ଦେଇସାରିବା ପରେ କେବଳ 2 ହିଁ ଆକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, କିଛି ଗୁଣ୍ଡ ମସଲାକୁ ଦେଇଛି, 1/2 ହଳଦୀ ଗୁଣ୍ଡ, ଏଠି 1 କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, କାରଣ ଆମେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଥିଲେ, ଆମକୁ ରାଗ ଦରକାର ନାହିଁ। କେବଳ କଲର୍ ପାଇଁ ହିଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଆଉ ଲଙ୍କା ଗୁଣ୍ଡ ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ସାରିକି ଯେ ପୂର୍ବରୁ କାଟିକି ରଖିଥିଲେ ମୂଳାକୁ ଏଥିରେ ଦେଇକି ଆମେ ବିଲକୁଲ ବି ପାଣି ଏଥିରେ ଆଡ଼୍ କରିବାନି। 2 କଷି ସାରିବା ପରେ ଏବେ ରଖିଥିବା ଗ୍ରୀନ୍ ମଟରକୁ ମଧ୍ୟ ଏଥିରେ ଦେଇଦେବା। ମୂଳାରୁ ଆପେ ଆପେ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମକୁ ଏଠି ପାଣିର ଆବଶ୍ୟକ ନଥାଏ। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି, ଆଉ ଏଠି କଞ୍ଚା ଟମାଟୋକୁ ହିଁ ଏମିତିରେ ଦେବା, ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଇଠି ମୂଳାରୁ ଆସ୍ତେ ଆସ୍ତେ ପାଣି ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଭଲ ଭାବରେ କଷିକି ଆକୁ ଘୋଡ଼େଇକି ଆକୁ 5-7 ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀକୁ ବାହାର କରିକି ଭଲ ଭାବରେ ମିଶାଇକି ଏବେ ଟିକେ ମୂଳାକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ପ୍ରାୟ 50% ସିଝିଯାଇଛି, ଆମକୁ ଆଉ ବେଶୀ ସମୟ ସିଝିବାକୁ ଦରକାର ନାହିଁ। କେବଳ ଆଉ 5 ପର୍ଯ୍ୟନ୍ତ ହିଁ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ସମୟ ହୋଇଗଲାଣି, ଆମର ମୂଳାରେ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏବେ ଦେଇଦେବା। ଦେଖନ୍ତୁ, କେତେ ଅଳ୍ପ ଜିନିଷରେ ଆଉ ଅଳ୍ପ ସମୟରେ ଏଠି ମୂଳାରାଇ ବହୁତ ଟେଷ୍ଟି ମୂଳାରାଇ ଏଠି ବନିକି ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ଆକୁ ଏକ ଗରମ ଭାତ କିମ୍ବା ଗରମ ରୁଟି ସାଥିରେ ବି ଖାଇପାରିବେ। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏଇ ମୂଳାରାଇକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।